कांतारा आपण समस्त देखिथिबे समस्तंकर पसंद मध्ये आई फिल्म किंतु परदार फिल्म जेतबेले पेंडल बने सेतबेले केमति देखा जाय केमति रहिथाय तार संपूर्ण परिवेश आमे देखाइबो आपणको आज्ञा मु कहूची सेही फिल्म जो फिल्म 2022 रे समस्तंकु पसंद आसीथिला अर्थात फिल्म कांतारा कथा मु कहूची चालंतु भितरकु जिबा केमति रहिछि पेंडल ता बुलिके देखिबा ଆଗମନରେ ସବୁଠି ଉତ୍ସାହର ମାହୋଲ ଛୁଆଠୁ ବୁଢ଼ା ସମସ୍ତେ ପୂଜା ବୁଲୁଛନ୍ତି ମାଆଙ୍କୁ ଦର୍ଶନ କରୁଛନ୍ତି ବିଭିନ୍ନ ବିଷୟବସ୍ତୁରେ ତିଆରି ହୋଇଛି ପେଣ୍ଡାଲ ଆଉ ପୂଜାରେ ପେଣ୍ଡାଲ ବୁଲୁଛନ୍ତି ଲୋକେ କୋଲକାତାର ବିଭିନ୍ନ ପେଣ୍ଡାଲରେ ଭିନ୍ନ ବିଷୟବସ୍ତୁ ରହୁଥିବା ବେଳେ ମନ କିଣୁଛି କାନ୍ତାରା ଥିମ୍ ଯେମିତି ଆପଣଙ୍କୁ କହିଥିଲି ପେଣ୍ଡାଲଟି ଦେଖେଇବି ଆପଣ ଆମେ ଭିତରେ ହିଁ ଅଛୁ ପେଣ୍ଡାଲ ଭିତରେ ଏବଂ ସେଇ ଫିଲ୍ମର ନକଲ ଚିତ୍ର ଆପଣ ଦେଖିପାରିବେ ପୁରା ଫିଲ୍ମକୁ ଅନୁଭବ କରିପାରିବେ ଏଇ ପେଣ୍ଡାଲ ଭିତରେ ଯେମିତି ରହିଥିଲା ଫିଲ୍ମରେ ଦେବତାଙ୍କ ରୂପ ଏବଂ ପାର୍ଶ୍ୱ ଦେବାଦେବୀ ସମ୍ପୂର୍ଣ୍ଣ କାନ୍ତରା ବା ବିଷ୍ଣୁଙ୍କର ବରାହ ରୂପ ଯାହା ଦେଖିବାକୁ ମିଳୁଛି ଏଇଥିରେ ଆପଣ ଦେଖୁଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ପେଣ୍ଡାଲର ଯାହା ରହିଛି ତିନିକୋଣିଆ ପାର୍କରେ କୋଲକାତାର ତିନିକୋଣିଆ ପାର୍କ ଏଥରକ ଥିମ୍ ଆଣିଛି ଯାହା ରହିଛି କାନ୍ତାରା କାନ୍ତାରା ଥିମ୍ରେ ପାର୍ଶ୍ୱ ଦେବାଦେବୀଠୁ ଆରମ୍ଭ କରି ସବୁକିଛି ସେଇ ଥିମ୍ରେ ଆପଣ ଦେଖୁଛନ୍ତି ଯାହାକି ବେଶ ଆକର୍ଷଣୀୟ ଆଉ ମନମୁଗ୍ଧକର ମଧ୍ୟ ଫିଲ୍ମ କାନ୍ତାରା ଥିମ୍ରେ ପୁରା ପେଣ୍ଡାଲ ତିଆରି ହୋଇଛି ଯେଉଁଆଡ଼େ ଚାହିଁବେ ସବୁଥିରେ କାନ୍ତାରା ଥିମ୍ ଏଥିସହ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ଭଳି ବିଷୟବସ୍ତୁ ଉପରେ ଯେମିତି ଦକ୍ଷିଣ ଭାରତୀୟ ଫିଲ୍ମ କାନ୍ତାରା ପର୍ଯ୍ୟବେସିତ ହୋଇଥିଲା ସେଭଳି ଏ ପେଣ୍ଡାଲରେ ମଧ୍ୟ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦିଆଯାଇଛି ଅତି ସୁନ୍ଦର ଭାବରେ ପେଣ୍ଡାଲର କୋଣ ଅନୁକୋଣ ସଜା ଯାଇଛି ପ୍ରତ୍ୟେକ ବର୍ଷ ତିନିକୋଣିଆ ପାର୍କରେ ନୂଆ ନୂଆ ଥିମ୍ରେ ପେଣ୍ଡାଲ ପ୍ରସ୍ତୁତ ହେଉଥିବା ବେଳେ ଏଥରର ଥିମ୍ ସମସ୍ତଙ୍କ ମନ କିଣୁଛି ରାତିରେ କେମିତି ରହିଥିଲା ପରିବେଶ ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ କୋଲକାତାର ତିନିକୋଣିଆ ପାର୍କରେ ଆଉ ସେଇଠି ଲୋକଙ୍କର ଖଚାଖଚ ଭିଡ଼ ସାଙ୍ଗକୁ ଲୋକମାନେ ବେଶ ଏନ୍ଜୟ କରୁଥିଲେ ଏଇ କାନ୍ତାରା ଷ୍ଟାଇଲର ଥିମ୍ର କାନ୍ତାରା ଥିମ୍ର ଏଇ ପେଣ୍ଡାଲକୁ କୋଲକାତାରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।